ଡେଲି ଜୀବନ ଭିତରେ ଆପଣ ନିଶ୍ଚିତ ଭାବରେ କେବେ ବି ଯଦି ରାସ୍ତାକୁ ଆସୁଛନ୍ତି ତ ପ୍ରତ୍ୟେକ ଦିନ ତ ସକାଳେ ଆପଣ ବାହାରିବେ, ଅଫିସ୍ ଯିବେ, ସ୍କୁଲ୍ ଯିବେ, କଲେଜ୍ ଯିବେ, ଆଉ କ'ଣ ମାର୍କେଟିଂ ପାଇଁ ଯିବେ, ନିଶ୍ଚିତ ଭାବରେ ବାହାରକୁ ଆସିବେ। ତ ବାହାରକୁ ଆସିଲା ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଭିତରେ ଦେଖିଥିବେ ନିହାତି ଗାଈ ଗୋରୁଙ୍କର ବର୍ତ୍ତମାନର ସ୍ଥିତି। ତ ମୁଁ ବର୍ତ୍ତମାନ ଏଇ ଷଣ୍ଢଙ୍କ କଥା ପ୍ରଥମେ କହିବି, ଯେହେତୁ ଫାଇନ୍ ତ ଦେବାକୁ ପଡ଼ିବ, ମୁଁ ସେ ବିଷୟରେ କହିବି। ପ୍ରଥମେ ଷଣ୍ଢଙ୍କ କଥା କହିବି। ଷଣ୍ଢଙ୍କୁ ନେଇ ତ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ନୂଆ ନାଟକ ଦେଖୁଥିବେ, ରାସ୍ତାରେ କେମିତି ଷଣ୍ଢ ମାନେ କେମିତି ଉତ୍ପାତ କରୁଛନ୍ତି। ମଣିଷ ବି ସେମାନଙ୍କୁ ଏତେ ଡରି ଯାଉଛି ଯେ ସେମାନଙ୍କ ଉତ୍ପାତରେ। ତ କିଛି ଦିନ ପୂର୍ବରୁ, ଜଷ୍ଟ ଏଇ 3-4 ଦିନ ପୂର୍ବରୁ ଜଣେ ମହିଳାଙ୍କର ବି ମୃତ୍ୟୁ ହୋଇଛି ଏଇ ଷଣ୍ଢ ଲଢ଼େଇକୁ ନେଇ। ତ ଷଣ୍ଢମାନଙ୍କର ଉତ୍ପାତ ଏତେ ବଢ଼ିଯାଇଛି ତ ସେଥିପାଇଁ BMC ବାଲାଙ୍କର ଚିନ୍ତା ବଢ଼ିଯାଇଛି। ତ ଏଇ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ପରେ BMC ବାଲା ଟିକେ ଆକ୍ଟିଭ ବର୍ତ୍ତମାନ ହୋଇଯାଇଛନ୍ତି। ତ ବର୍ତ୍ତମାନ ସେ କ'ଣ କରିଛନ୍ତି ନା, ସେମାନେ ଗୋଟେ ନୂଆ ନିୟମ ବାହାର କରିଛନ୍ତି। ତ BMC ବାଲା ତ ସେ କହିଛନ୍ତି ଯେ ଯଦି ବାହାରେ ତୁମେ ଗୋରୁ ଗାଈ ଛାଡ଼, ଯିଏ ବି ରଖିଛନ୍ତି ଗୋରୁ ଗାଈ, ଯଦି ଏଇଟା କେବଳ ଭୁବନେଶ୍ୱରରେ ବର୍ତ୍ତମାନ ଲାଗୁ ହୋଇଛି, ଯଦି ବାହାରେ ଗୋରୁ ଗାଈ ରଖ ତ କ'ଣ ହେବ, ସେଇଟା କାଞ୍ଜିଆ ହୁଦାକୁ ପଠାଇ ଦିଆଯିବ। ସେଠି ଯଦି ଯିଏ ଗୋରୁ ଗାଈର ମାଲିକ ଯିଏ, ସେ ସେଠି ଯାଇ ପହଞ୍ଚିଲେ ତାକୁ 5,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ ନଦେଲେ ସେ କେବେ ବି ତାଙ୍କ ଗାଈକି ବା ଗୋରୁ ଯିଏ ବି ଅଛନ୍ତି ସେ କେବେ ବି ସେ ପାଇପାରିବେ ନାହିଁ। ପୁଣି ସେକେଣ୍ଡ ଟାଇମ୍ ଯଦି ସେଇ ଭୁଲ କଲେ ତ ସେକେଣ୍ଡ ଟାଇମ୍ରେ କୌଣସି ମତେ ତାଙ୍କୁ ଗାଈ ଦିଆଯିବ ନାହିଁ, ସେ ଫାଇନ୍ ଦେଲେ ବି ତାଙ୍କୁ ଦିଆଯିବ ନାହିଁ, ଆଉ ସେ ଗାଈ ଗୋରୁଙ୍କୁ ହସ୍ତାନ୍ତର କରିଦିଆଯିବ, ସ୍ୱୟଂସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯିବ। ତ ଏମିତି କିଛି ରୁଲ୍ ରେଗୁଲେସନ୍ BMC କରିଛି। ତ ନିଶ୍ଚିତ ଭାବରେ ଏଇଟା ପ୍ରଶଂସାଯୋଗ୍ୟ, କାରଣ ଆମମାନଙ୍କର ଡେଲି ଲାଇଫ୍ ଭିତରେ ଆମେ ଏଇ ଅସୁବିଧା ସବୁ ଭୋଗିବାକୁ ପଡ଼ୁଛି। ଦେଖିଲା ବେଳେ ରାସ୍ତାରେ ବାହାରିବେ, ରାସ୍ତା ମଝିରେ ଗାଈ ଶୋଇଯାଇଥିବେ, ହର୍ନ ମାରିଲେ ବି ସେମାନେ ଉଠନ୍ତି ନାହିଁ, ତ କ'ଣ ସେମାନେ ଜାଣିପାରନ୍ତି? ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଏ। ଆକ୍ଚୁଆଲି ସିଏ ଯଦି ବୁଝିପାରୁନାହାନ୍ତି ନା କ'ଣ, ମାନେ ଯଦି ଆମେ ଗୋଟେ କୁକୁର କଥା କହିବା, ସିଏ ବୁଝିପାରେ ବୁଧେ, ସିଏ ମାନେ ପଳେଇଯାଏ, ନାଇଁ ଗୋଟେ ଗାଡ଼ି ଆସୁଛି ମୁଁ ଯିବିନି କ'ଣ ସୁଗା ଗାଈ। କୁକୁର ଶୋଇବାରେ ମୁଁ କେବେ ଦେଖିନି, କୁକୁର କି ଅଲଗା ପଶୁ ଯେମିତି ଶୋଇବାରେ ମୁଁ ଦେଖିନି, ବଟ୍ ଷଣ୍ଢ ଆଉ ଗାଈ ଗୋରୁଙ୍କର ମାନେ ସବୁବେଳେ ରାସ୍ତା ମଝିରେ ହିଁ ସେ ଶୋଇଯାଆନ୍ତି, ମାନେ ହର୍ନ ତାଙ୍କୁ ଶୁଭେନି, ହର୍ନ ମାରି ମାରି ରାସ୍ତାରେ ପୁଣି ଓହ୍ଲେଇକି ତାଙ୍କୁ ବହୁତ ଗୁଡ଼ାଇଲେ ସେ ଯାଆନ୍ତି, ନହେଲେ ସେ ଯେମିତି ଗୋଟେ ଗୋଟେ ଗୋରୁ ଏତେ ମଗଜ ଟାଇପ୍ରେ ହେଇଯାଇଛନ୍ତି ସେ ଟୋଟାଲ୍ ଉଠିବେନି। ତ ଆପଣମାନେ ବି ଏହି ପ୍ରକାର ପ୍ରୋବ୍ଲେମ୍ ଫେସ୍ ନିଶ୍ଚିତ ଭାବରେ କରିଥିବେ। ତ BMC ର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ପୂର୍ବରୁ ଗୋଟେ ଷଣ୍ଢ ଲଢ଼େଇ ପାଇଁ, ଷଣ୍ଢ ଲଢ଼େଇଙ୍କ ମଝିରେ ଗୋଟେ ମହିଳାଙ୍କର ମୃତ୍ୟୁ ବହୁତ ଦୁଃଖଦାୟକ ନିଶ୍ଚିତ ଭାବରେ। ତ ବର୍ତ୍ତମାନ BMC ର ଆଖି ଖୋଲିଛି, ସେ ନିଶ୍ଚିତ ଭାବରେ ଏହିସବୁ କାମ କରୁଛି, ବଟ୍ କେତେ ଦୂର ଏଇଟା ସକ୍ସେସ୍ ହେବ ସେଇଟା ଜଣାନାହିଁ, ହେଲେ ଯାଇକି ଜଣାପଡ଼ିବ। ତ କେତେ ଦୂର ଗାଈ ଗୋରୁ ରାସ୍ତାରୁ ବାହାରୁଛନ୍ତି, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ମଧ୍ୟ ଏ ସବୁ ସବୁ ଜାଗାରେ ଏଇ ସିଚୁଏସନ୍, ବଟ୍ BMC ବର୍ତ୍ତମାନ କରିଛି ଯେଟା ଭୁବନେଶ୍ୱରରେ ହିଁ କାମ କରିବ, ତାପରେ ଅଲଗା ସହର କରିବାର ପ୍ଲାନ୍ ମଧ୍ୟ ରହିଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କରେଣ୍ଟ ନ୍ୟୁଜ୍ ପାଇବା ପାଇଁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।